ଆମେ କେମିତି ଅଳ୍ପ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଜାଣି ମନେ ରଖିପାରିବା, ସେଥିପାଇଁ ମୁଁ ଅତି ସହଜରେ 10 ଲାଇନ୍ରେ ଭାଷଣ ପ୍ରସ୍ତୁତ କରିଛି, ଯାହାକି କୁନି କୁନି ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ବରେଣ୍ୟ ଅତିଥିଗଣ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜି ଓଡ଼ିଶାରେ ପୁରପଲ୍ଲୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମଦିବସ ପାଳିତ ହେଉଛି। ଏହି ଦିବସ ଅବସରରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ସୁଭାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897ରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ବୋଷ ଥିଲା। 1921 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଇଥିଲେ। 1938 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ସେ ବଳପୂର୍ବକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଥିଲେ ଏବଂ ବାରମ୍ବାର ବ୍ରିଟିଶମାନଙ୍କ ଦ୍ୱାରା ଗିରଫ ହୋଇଥିଲେ। ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", "ଦିଲ୍ଲୀ ଚଲୋ" ଏବଂ "ଜୟ ହିନ୍ଦ" ପ୍ରଭୃତି। ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ପ୍ରଥମେ ନେତାଜୀ ବୋଲି ଡାକିଲେ, ଯାହାପରେ ତାଙ୍କର ପରିଚୟ ସୃଷ୍ଟି ହେଲା। ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ ସେ 1942 ମସିହାରେ ପ୍ରାୟ 43,000 ସୈନିକଙ୍କ ସହ ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା କରିଥିଲେ, ଯାହାକି ଭାରତୀୟ ଜାତୀୟ ସେନା ରୂପରେ ବି ପରିଚିତ ରହେ। ତାଙ୍କ ଜନ୍ମଦିନକୁ ଜାତୀୟ ପରାକ୍ରମ ଦିବସ ରୂପେ ପାଳନ କରାଯାଏ। କୁହାଯାଏ ଯେ 18 ଅଗଷ୍ଟ 1945ରେ ବିମାନ ଦୁର୍ଘଟଣାରେ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ହୋଇଥିଲା। ସବୁବେଳେ ମନେ ରଖିବ ପିଲାମାନେ, ଯେତେବେଳେ ଭାଷଣ ଶେଷ କରୁଛ, କହିବ, "ମୁଁ ଏତିକି କହି ମୁଁ ମୋର ସ୍ଥାନ ଗ୍ରହଣ କରିବାକୁ ଚାହୁଁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।" କେମିତି ଲାଗିଲା ଆପଣଙ୍କୁ? ଏମିତି ସହଜରେ ଭାଷଣ ପ୍ରସ୍ତୁତ କରି ଆପଣଙ୍କ କୁନି କୁନି ପିଲାମାନଙ୍କୁ ଷ୍ଟେଜ୍ରେ ଭାଷଣ ଦେବା ପାଇଁ ଉତ୍ସାହିତ କରିପାରିବେ। ଯଦି ଆମ ଚ୍ୟାନେଲରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସବସ୍କ୍ରାଇବ୍ ଆଉ ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।